ପୁରୀ ସଦର ବ୍ଲକ ଅନ୍ତର୍ଗତ ବାସୁଦେବ ବଲ୍ଲଭ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ପଣ୍ଡାଙ୍କ ସରକାରୀ ସେବା ନିବୃତ୍ତ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ପୁରୀ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ମମତା ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଐତିହ୍ୟ ବିଶାରଦ ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ରାଜେଶ ଦାସ, ସିଆର୍ସିସି ମନୋଜ କୁମାର ମହାନ୍ତି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରତାପ କୁମାର ସାହୁ, ନମିନୀ ସୁଜତା ସ୍ୱାଇଁ ପ୍ରମୁଖ ମଞ୍ଚ ଆସିନଥିଲେ। ପ୍ରାରମ୍ଭରେ ପ୍ରଧାନ ଶିକ୍ଷକ ପଣ୍ଡାଙ୍କୁ ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ବିଦ୍ୟାର୍ଥୀ ଏବଂ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସଭାରେ ଶିବନାରାୟଣ ଭଟ୍ଟ, ଅନ୍ନପୂର୍ଣ୍ଣା ଦେବୀ, ରମେଶ ଚନ୍ଦ୍ର ଦାସ, ମହେନ୍ଦ୍ର ବିଷୋଇ, ଜ୍ୟୋତିପ୍ରକାଶ ମହାରଣା, ଅଜୟ କୁମାର ସେଠୀ, ଡକ୍ଟର ସୁଚିତ୍ରା ରଥ, ଶ୍ୟାମପ୍ରକାଶ ସେନାପତି, ରଘୁନାଥ ମିଶ୍ର, ପ୍ରତିମା ରାଉତ, ଅର୍ଚ୍ଚନା ନାୟକ, ଇତିଶ୍ରୀ ସାହୁ, ଭୀମସେନ ବେହେରା, ସତ୍ୟବାଦୀ କୁରୁ, ମମତା ମିଶ୍ର ପ୍ରମୁଖ ଉଦ୍ବୋଧନ ଦେଇ ଅବସର ଗ୍ରହଣ କରିଥିବା ପଣ୍ଡାଙ୍କୁ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ, ଶିଶୁ ବତ୍ସଳ, ସ୍ନେହୀ ଏବଂ ଜଣେ ଦକ୍ଷ ସଂଗଠକ ରୂପେ ବର୍ଣ୍ଣନା କରିଥିଲେ। ଦୀର୍ଘ 25 ବର୍ଷ ଧରି ସେ ଏହି ବିଦ୍ୟାଳୟର ଶିକ୍ଷା ସେବାରେ ସମ୍ପୃକ୍ତ ରହିବା ସଙ୍ଗେ ସଙ୍ଗେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ ତାହାର ଭୂୟସୀ ପ୍ରଶଂସା କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷକ ରବି ନାରାୟଣ ସାହୁ। ମୁଁ ଅଜୟ କୁମାର ପଣ୍ଡା, ବାସୁଦେବ ବଲ୍ଲଭ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ଏହି ସ୍କୁଲରେ ପ୍ରାୟ 25 ବର୍ଷ କାର୍ଯ୍ୟ କରିଛି। ମୁଁ ଏହି ଅଞ୍ଚଳରେ ଯେତେବେଳେ ନୂଆ ଚାକିରି କଲି 1991 ମସିହାରେ, ନଟିଆ ପ୍ରାଥମିକ ବିଦ୍ୟାଳୟ 2 ବର୍ଷ ରହିଲି, ତା'ପରେ ସପମଣ୍ଡକୁ ପ୍ରାଥମିକ ବିଦ୍ୟାଳୟ 5 ବର୍ଷ। ଏଠି ମୋର ଆଜି ହେଉଛି ମୋର ଅବସର ଦିନ, 31/7/2023। ସରକାରଙ୍କ ନିୟମ ଅନୁସାରେ ମୁଁ ଆଜି ଅବସର ନେବାକୁ ଯାଉଛି, କିନ୍ତୁ ଯେଉଁ ପିଲାମାନଙ୍କୁ ମୁଁ ଆଜି ଛାଡ଼ିକି ଯାଉଛି ସେମାନଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ପିଲାମାନେ ପ୍ରାୟ ମାସେ ଧରି ମୋର ଶିକ୍ଷକ ଶିକ୍ଷୟିତ୍ରୀ, ମୋର ପରିଚାଳନା କମିଟିର ସଦସ୍ୟା ଏବଂ ମୋର ସଭାପତିମାନେ ସେମାନେ ତାଙ୍କର ଆଖିର ଲୁହ ଦେଖି ମୋର ମଧ୍ୟ କୋହ ଉଠିଯାଉଛି, ମୁଁ କହିବା ପାଇଁ ଅସମର୍ଥ ହୋଇଯାଉଛି। ଏହି ସ୍କୁଲକୁ ଗୋଟିଏ ସୁନ୍ଦର ଆଦର୍ଶ ସ୍କୁଲ ରୂପେ ଗଢ଼ିବା ପାଇଁ ମୁଁ ପ୍ରଚେଷ୍ଟା ଚଲେଇଛି, କିନ୍ତୁ ଆମର ଯେଉଁ ସହକାରୀମାନେ ଅଛନ୍ତି ପରିଚାଳନା କମିଟି, ମଧ୍ୟ ତାକୁ ନିଶ୍ଚିତ ଭାବରେ ଆକୁ ଚାଲୁ ରଖିବେ। ଆମର ଯେଉଁ ପରିବେଶ, ବିଦ୍ୟାଳୟର ପରିବେଶ, ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା, ଆମର କଣ୍ଢେଇ ଶିକ୍ଷାଠାରୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକ୍ରମ ଏହି ବିଦ୍ୟାଳୟରେ କରାଯାଉଛି। ଆମର ଏଇ ସ୍କୁଲଟି ଆମର ପୁରୀ ସଦର ବ୍ଲକର ଗୋଟେ ଆଦର୍ଶ ସ୍କୁଲ ରୂପେ ପରିଗଣିତ ହୋଇଛି ଏବଂ ବିଭିନ୍ନ ସମୟରେ ପୁରସ୍କୃତ ହୋଇଛି। ଆମର ଶିକ୍ଷକ ଜୀବନ ଗୋଟେ ସୂଚୀପତ୍ର ଭିତରେ ବନ୍ଧା ଥିଲା, ତ ଆସନ୍ତାକାଲି ଠାରୁ ଆପଣ ଏ ସ୍କୁଲକୁ ପ୍ରତି କିଭଳି ସାହାଯ୍ୟ ସହଯୋଗ? ଆସନ୍ତାକାଲି ଠାରୁ ମୁଁ ଆଉ ଆସିବି ନାହିଁ, କାଲି ମୋର ପୂର୍ଣ୍ଣଚ୍ଛେଦ ପଡ଼ିଯିବ ସରକାରୀ କାର୍ଯ୍ୟକ୍ରମରେ, କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ମୁଁ କୌଣସି ଯୋଜନା କରିନି, କିନ୍ତୁ ଭଗବାନ ମୋତେ ସାହସ ଦେବେ। ମୁଁ ସବୁବେଳେ କାର୍ଯ୍ୟରେ ଲିପ୍ତ ଥାଏ, ପିଲାଙ୍କ ଠାରୁ ଆରମ୍ଭ କରିକିରି ଆମର ଯେଉଁ କପ୍ ବୁଲ୍ ଅଛି, ସ୍କାଉଟ୍ ଗାଇଡ଼୍ ଅଛି, କଣ୍ଢେଇ ଅଛି, ସବୁ ପ୍ରକାର ସମୟରେ ମୁଁ ନିଜକୁ ନିବେଦିତ କରିଥାଏ। ନିଶ୍ଚିତ ଭାବରେ ଭଗବାନ ମୋତେ ସହାୟତା କରିବେ, ଯେକୌଣସି ସମୟରେ ମୁଁ ଆସି ପିଲାଙ୍କୁ ସହାୟତା ଯୋଗାଇବି, ଏବଂ ଏହି ଯଦି ବିଦ୍ୟାଳୟର ସହାୟତା ମାଗିବେ, ନ ମାଗିଲେ ମଧ୍ୟ ମୁଁ ଆସି ପହଞ୍ଚିବି। ଜୟ ଜଗନ୍ନାଥ। ସରପଞ୍ଚ ଯେଉଁ ଅଧ୍ୟକ୍ଷ ସାର୍ ଆପଣଙ୍କର ଏଠି ଅବସର ନେଉଛନ୍ତି, ତ କିଭଳି ଆପଣ ଅନୁଭବ କରୁଛନ୍ତି, ଆଉ ଆପଣ କିଭଳି ଫିଲିଙ୍ଗ ଆସିଛି ଆପଣ ଗାଁ ଆଉ ପଞ୍ଚାୟତ ଭିତରେ? ଆଜି ଅଧ୍ୟକ୍ଷ ସାର୍ଙ୍କର ଅବସର ଗ୍ରହଣ ସମୟରେ ଏହି ଅଞ୍ଚଳବାସୀଙ୍କ ସହିତ ଯେଉଁ ଗାର୍ଡିଆନମାନଙ୍କ ଉପରେ ସମ୍ପର୍କ ଥିଲା, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆଜି ଦୁଃଖଦପୂର୍ଣ୍ଣ ସମୟ। ଭବିଷ୍ୟତର ଆଶା କରେ ଅଜୟ ସାର୍ ଯାଇଛନ୍ତି ଶିକ୍ଷକଙ୍କ ଜୀବନ କି ଶୃଙ୍ଖଳିତ ଭାବେ ଶିକ୍ଷକମାନଙ୍କୁ ଦେଇଛନ୍ତି ତାଙ୍କର ଆଦର୍ଶ, ସେମାନଙ୍କ ଦ୍ୱାରା ଆମେ ଅଜୟ ସାର୍ଙ୍କ ଭଳି ହେବା ପାଇଁ ଆଶା କରୁ। ଭଗବାନ ଅଜୟ ସାର୍ଙ୍କର ଆସନ୍ତା ଚାଲା ପ୍ରତି ବିଭିନ୍ନ କରନ୍ତି। ମୁଁ ପ୍ରତାପ କୁମାର ସାହୁ, ବାସୁଦେବ ବଲ୍ଲଭ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟି ସଭାପତି।
ଆପଣ ସ୍କୁଲରେ ବିଦ୍ୟାଳୟରେ ଦୀର୍ଘ ଦିନ ଏହି ପ୍ରଧାନ ଶିକ୍ଷକ ଥିଲେ ଅଜୟ ସାର୍ ଆଜି ଅବସର ନେଉଛନ୍ତି ତ ଆପଣଙ୍କ ପିଲାଙ୍କ ଉପରେ କିଭଳି ପ୍ରଭାବ ପଡ଼ିବ ଓ ଆପଣଙ୍କ ଗାଁ ପ୍ରତି କିଭଳି ପ୍ରଭାବ ପଡ଼ିବ ସାର୍ ଆଜି ସରକାରୀ ସେବାନିବୃତ୍ତି ସାର୍ଙ୍କର ହେଉଛି ମୋତେ ଲାଗୁଛି ଯେମିତି ମୋ ଝିଅ ବାହା ହିଁ ସବୁଦିନ ସବୁଦିନ ପାଇଁ ମୋ ଘରେ କୁଣିଆ ହେଇଯିବ ସାର୍ ବି କାଲି ଘରୁ ସ୍କୁଲରେ କୁଣିଆ ହେଇଯିବ ସାର୍ ସହିତ ମୋର ପରିଚୟ ବେଶୀ ଦିନ ନୁହେଁ କାରଣ ମୁଁ ଏଇ ସ୍କୁଲରେ ସଭାପତି ଭାର ଗ୍ରହଣ କଲି ପାଖାପାଖି ଦେଢ଼ ବର୍ଷ ହେବ ସେ ମୋ ପାଇଁ କିଛି କରିନାହାନ୍ତି ମୋତେ ବହୁତ ଆପଣାର ଲାଗନ୍ତି ବହୁତ ନିଜର ଲାଗନ୍ତି ଯେତେବେଳେ ଯେଉଁ କଥା କହିଲେ ସାର୍ ସବୁ କଥାରେ ତେଣୁ ନିଶ୍ଚୟ ଏ କଥା କରିବା ମୋ ସାର୍ ଆମର ଗୋଟିଏ ଫୋନ୍ କରୁଛି ଅପେକ୍ଷା କରିଥାଏ କେତେବେଳେ ଆସିବ ସାର୍ କହିବେ ଏହାକୁ ଭଲ ଅଛନ୍ତି ତ ଯଦି ଦେହ ଭଲ ଲାଗିବ ତାହେଲେ ଟିକେ ସ୍କୁଲ ଆଡ଼େ ଆସିବ କିଛି ଦର୍ଶକ ବାକି ଥିବ ମୁଁ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚେ ଆଉ ଯେକୌଣସି କାମରେ ହେଉ ସାର୍ ଯେଉଁ କାମ କୁହନ୍ତି ସେ କାମରେ ସହଯୋଗ କେଉଁଠି ବ୍ଲକ୍ ଯିବା କି ଏଜୁକେସନ୍ ଅଫିସ୍ ଯିବା ସବୁ କାମରେ କେବଳ ମୁଁ ନୁହେଁ ଆମର କମିଟିର ସମସ୍ତ ମେମ୍ବର ସବୁ ସଭ୍ୟ ସଭ୍ୟ ସମସ୍ତେ ଆମକୁ ସହଯୋଗ କରନ୍ତି ଏବଂ ସମସ୍ତେ ବି ସାର୍ଙ୍କର ଏଇ ଅବସରକାଳୀନ ପରିସ୍ଥିତିରେ ସମସ୍ତେ ଦୁଃଖିତ ସମସ୍ତେ ବି କାନ୍ଦୁଛନ୍ତି ମୁଁ ସାର୍ଙ୍କ ବିଷୟରେ କ'ଣ କହିବି ସାର୍ଙ୍କ ବିଷୟରେ କହିଲେ ତ ଗୋଟେ ଠିକ୍ ହେବନି କାରଣ ଆମେ ବର୍ଣ୍ଣନା କରିବାକୁ ଆମ ପାଖରେ ଭାଷା ନାହିଁ ସାର୍ଙ୍କ ବିଷୟରେ ଆଉ ଗୋଟିଏ ସାର୍ଙ୍କୁ ଅନୁରୋଧ କରିବି ଆପଣ ଅବସର ନେଇଥିଲେ ମଧ୍ୟ ଆମ ବିଦ୍ୟାଳୟ ଆପଣ ଯେଉଁ ମୁହୂର୍ତ୍ତରେ ଖୋଜିବ ଯେତେବେଳେ ଯେକୌଣସି ମଞ୍ଚରେ ହେଉ ଜାନୁଆରୀ 26, ଅଗଷ୍ଟ 15, ସରସ୍ୱତୀ ପୂଜା ଗଣେଶ ପୂଜା ସବୁଥିରେ ଯେମିତି ଆପଣ ଆମ ଘରରେ ଉପସ୍ଥିତ ରହି ଆମ ପିଲାମାନଙ୍କୁ ଖୁସିର ବାର୍ତ୍ତା ଦେବେ ଜୟ ଜଗନ୍ନାଥ ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ ସଂଘର୍ଷ ଟିଭି